ঝারସୁগুড়ার 10টা মাত্র জিল্লা কলেজ আছে। স্পিচ নাই দেবার খালি ଆମେ କହୁଛୁ ଆମର ପଏଣ୍ଟ ହଉଛି ଜେନୁଇନ ପଏଣ୍ଟ। ଆପଣ ଦେଖିଲେ ପ୍ରଥମ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାପାଳଙ୍କର ଏବଂ ଦ୍ୱିତୀୟ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲାପାଳ। ଏ ଦୁଇ ଜଣ ଜିଲ୍ଲାପାଳଙ୍କର ଅଧ୍ୟକ୍ଷ ଦେଖନ୍ତୁ ଏମାନେ କିଭଳି ବ୍ୟବହାର କରୁଛନ୍ତି ସାଧାରଣ ଲୋକଙ୍କୁ। ଯେଉଁ ସାଧାରଣ ଲୋକଙ୍କର ଟ୍ୟାକ୍ସ ମନିରେ ୟାଙ୍କର ଘରର ଚୁଲି ଜଳୁଛି, ଯେଉଁମାନଙ୍କର ଟ୍ୟାକ୍ସ ମନିରେ ଏମାନେ ଦରମା ପାଉଛନ୍ତି, ସେହି ସାଧାରଣ ଲୋକଙ୍କୁ ଏମାନେ ଦୁର୍ବ୍ୟବହାର କରିବାକୁ ପଛାଉ ନାହାନ୍ତି। ହଁ ଆଜ୍ଞା, ପ୍ରଥମ ଦୃଶ୍ୟରେ ଦେଖିଲେ ଯେଉଁ ମହିଳାମାନେ ଯାଇଥିଲେ ତାଙ୍କୁ ଗ୍ରିଭାନ୍ସ ଦେବା ପାଇଁ, ସେଇ ଗ୍ରିଭାନ୍ସରେ ତାଙ୍କୁ ସେ ଦୁର୍ବ୍ୟବହାର କଲେ। ଏବଂ ଦ୍ୱିତୀୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯାଇଥିଲେ, ଯେଉଁମାନେ ଯାଇଥିଲେ କିଛି ଅର୍ଡିନାରୀ ଏମିତି ସାଧାରଣ ଲୋକ ନୁହନ୍ତି, ସେମାନେ ଜ୍ଞାନୀ ଗୁଣୀ ଲୋକ ଥିଲେ, ଅନେକ ଅନୁଷ୍ଠାନ ଯାଇଥିଲେ, ଭଦ୍ର ବ୍ୟକ୍ତି ଯାଇଥିଲେ। ସୁବର୍ଣ୍ଣପୁରର ସୋନପୁର ମହାବିଦ୍ୟାଳୟକୁ ସେମାନେ ସରକାରୀକରଣ କରିବା ପାଇଁ ଦାବି ଦେବାକୁ ଯାଇଥିଲେ। ଆମେ ଜାଣୁଛୁ ଜିଲ୍ଲାପାଳମାନଙ୍କର ଅନେକ ମାନସିକ ଚାପ ରହିଛି, କାର୍ଯ୍ୟ ବ୍ୟସ୍ତତା ରହିଛି, ସବୁ ସତ୍ତ୍ୱେ ମଧ୍ୟ ସେମାନେ ସାଧାରଣ ଲୋକ ନୁହନ୍ତି, ସେମାନେ ହେଉଛନ୍ତି ଅସାଧାରଣ ଲୋକ। ଜିଲ୍ଲାପାଳ ସେମାନେ କାହିଁକି ଦୁର୍ବ୍ୟବହାର କରୁଛନ୍ତି? ସେମାନଙ୍କର ଯଦି ସାଧାରଣ ଜ୍ଞାନ ରହିବା ଦରକାର, ତାଙ୍କର ଯଦି ମାନସିକ ଚାପ ରହୁଛି, ସେମାନେ କଲେକ୍ଟର ପଦବୀରେ ନ ରହି ଓହରି ଯିବା ଦରକାର। ସାଧାରଣ ଲୋକଙ୍କ ଠାରୁ ଦୁର୍ବ୍ୟବହାର ଆଶା କରାଯାଇପାରେ, କିନ୍ତୁ ଜଣେ କଲେକ୍ଟରଙ୍କ ଠାରୁ ଆଶା କରାଯାଇ ନପାରେ। ଏମାନେ ତାଚ୍ଛଲ୍ୟ କରି ସାଧାରଣ ଲୋକଙ୍କୁ ତାଚ୍ଛଲ୍ୟ କରିବାକୁ ପଛାଉ ନାହାନ୍ତି। ଏମାନେ କାହା ବଳରେ ବଳିୟାନ ହେଉଛନ୍ତି, କାହା ଛତ୍ର ଛାୟାରେ ରହି ଏମାନେ ଉଦ୍ଧତ ଦେଖାଉଛନ୍ତି। ଖାଲି ଏତିକି ନୁହେଁ ଆଜ୍ଞା, ଏ ଜିଲ୍ଲାପାଳ ଖାଲି ଦୁଇଟା ନୁହଁ, ଏଇ ନିକଟରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଔଦ୍ଧତ୍ୟର ଚରମ ସୀମା ପାର କରିଛନ୍ତି। ଜଣେ ଏସ୍ପି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜଣେ ଶାସକ ଦଳର ନେତାଙ୍କୁ ଦଲାଲ କହିବାକୁ ପଛାଉ ନାହାନ୍ତି। ଆଜି ଏ ପ୍ରକାର ବ୍ୟବହାର କାହିଁକି ଦେଖାଦେଇଛି ସାଧାରଣ ଜୀବନରେ? ଏମାନଙ୍କର ଅଧ୍ୟକ୍ଷର ସୀମା କୋଉଠି? ଏମାନେ କାହା ଛତ୍ର ଛାୟାରେ ରହିକି ଏମାନେ ଏପରି ଦୁର୍ବ୍ୟବହାର କରୁଛନ୍ତି ସାଧାରଣ ଲୋକଙ୍କୁ? ଆଜି ଲୋକେ ବିଚାର କରିବାର ଆବଶ୍ୟକତା ରହିଛି ଏବଂ ମୋହନ ମାଝୀ ସରକାର ମଧ୍ୟ ଏମାନଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେତେ ଭଲ କାମ ସରକାର କରନ୍ତୁ ପଛେ ଏଇମାନଙ୍କ ଯୋଗୁଁ ଆଜି ସରକାର ବଦନାମ ହେବାରେ ଲାଗିଛି। ସେଥିପାଇଁ ସରକାରଙ୍କୁ ମଧ୍ୟ ଆମର ନିବେଦନ, ସାଧାରଣ ଲୋକଙ୍କର ସ୍ୱର ହେଇକି ଆମେ ଆଜି ସାଧାରଣ ଲୋକଙ୍କ ସ୍ୱର ହେଇକି ଆଜି ଲୋକଙ୍କୁ ଆମେ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଏଇମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଏଭଳି ବ୍ୟକ୍ତି କୌଣସି ପଦ ପଦବୀରେ ରହିବାର ଯୋଗ୍ୟତା ନାହିଁ। ଏମାନଙ୍କର କୌଣସି ଡିଗ୍ରୀ କି କୌଣସି ପଦ ପଦବୀ, କୌଣସି ପୁରସ୍କାର କାହାକୁ ବଡ଼ କରିପାରେ ନାହିଁ। ସାଧାରଣ ଜୀବନରେ ଆମର ମଣିଷ ପଣିଆ କିପରି ରହୁଛି, ଆମଙ୍କର ବ୍ୟବହାର କିପରି ରହୁଛି, ତାହା ହିଁ ଜଣେ ମଣିଷକୁ ବଳ କରିପାରେ। ସେଥିପାଇଁ ସରକାରଙ୍କୁ ଆମର ନିବେଦନ, ଏ ପ୍ରକାର ଗତିବିଧିକୁ ଦୃଷ୍ଟି ଦିଅନ୍ତୁ।